ଉପରୁ ଏକଦମ କ୍ରଞ୍ଚି ଆଉ ଭିତରୁ ଏକଦମ ଜୁସି। ଆଜି ଆମେ ବନେଇବା ପତ୍ରକୋବିର ମଞ୍ଚୁରିଆନ୍। ସେ ଛୋଟ ଛୁଆଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବେଶୀ ପସନ୍ଦ କରନ୍ତି ଫାଷ୍ଟଫୁଡ଼ ଦୋକାନରେ ବା ହୋଟେଲ ରେଷ୍ଟୁରାଣ୍ଟରେ ମିଳୁଥିବା ବନ୍ଧାକୋବି ମଞ୍ଚୁରିଆନକୁ। କିନ୍ତୁ ଯଦି ସେଇ ଫାଷ୍ଟଫୁଡ଼ ଦୋକାନ ବା ହୋଟେଲ ରେଷ୍ଟୁରାଣ୍ଟ ପରି ବନ୍ଧାକୋବି ମଞ୍ଚୁରିଆନ୍ ଆମେ ଘରେ ବନେଇବା, ତାହେଲେ ସମସ୍ତେ ଖୁସିରେ ଖାଇବେ ତ ଖାଇବେ, ତା ଛଡ଼ା ଆପଣଙ୍କର ପ୍ରଶଂସା ବହୁତ ହେବ। ପରଫେକ୍ଟ ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନମସ୍କାର, ମନୀଷା ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବରୁ ପ୍ରଥମେ ଗୋଟା ଧୋଇବେ, ତାପରେ ଯାଇ କାଟିବେ। ତ ଏଇଠି ଦେଖନ୍ତୁ, 600 ଗ୍ରାମର ବନ୍ଧାକୋବିକୁ ମୁଁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଧ୍ୟାନ ରଖିବେ, ୟାଠୁ ବଡ଼ ଖଣ୍ଡ କରି କାଟିବେନି, ନହେଲେ ମଞ୍ଚୁରିଆନ୍ ଭିତରୁ ସିଝିବନି। ଆଉ ୟାଠୁ ଛୋଟ ଛୋଟ କରି କାଟିବେନି, ମଞ୍ଚୁରିଆନ୍ ଖାଇବାକୁ ଭଲ ଲାଗିବନି। ଆପଣ ଚାହିଁଲେ ଆକୁ ପନିକିରେ ଛୋଟ ଛୋଟ କରି କାଟିପାରିବେ, ନାଇଁ ତ ଏଇଭଳି ଛୁରୀରେ ମଧ୍ୟ କାଟିପାରିବେ, ନାଇଁ ତ ଏଇଭଳି ରଫଲି ବା ବଡ଼ ବଡ଼ ଖଣ୍ଡ କରି କାଟିକି ଗ୍ଲାସ୍ରେ ଏଇଭଳି ଆପଣ ଛୋଟ ଛୋଟ କରିପାରିବେ। କେଉଁମାନେ ଏମିତି ଗ୍ଲାସ୍ରେ କାଟନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ନାଇଁ ତ ଏଇଭଳି ଚପର ଯଦି ଆପଣଙ୍କ ପାଖରେ ଥିବ ନା, ସେଇଥିରେ ଆପଣ ରଫଲି ବନ୍ଧାକୋବିକୁ କାଟିକି ଦେଇକି ଚପ୍ କରିପାରିବେ। ଅତି ସହଜରେ ଆଉ କମ୍ ପ୍ରାଇସ୍ରେ ଆପଣଙ୍କୁ ମାର୍କେଟରେ ଏଇ ଚପର ମିଳିଯିବ। ନାଇଁ ତ ଆପଣମାନେ ବନ୍ଧାକୋବିକୁ ସେଇଭଳି ରଫଲି କାଟିକି ମିକ୍ସିଂ ଜାର୍ରେ ଦେଇକି ଶୁଖିଲା ପଲ୍ସ ମୋଡ଼୍ରେ ବା କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ। ଧ୍ୟାନ ରଖିବେ, ପେଷ୍ଟ ବନେଇବେନି। ବନ୍ଧାକୋବିକୁ ଏଇଭଳି ଭାବରେ ଦରଦରା କରିକି ଗ୍ରାଇଣ୍ଡ କରିବେ। ଯଦି ଆପଣମାନେ ଏଇଭଳି ମିକ୍ସିଂ ଜାର୍ରେ ବନ୍ଧାକୋବିକୁ ଗ୍ରାଇଣ୍ଡ କରୁଛନ୍ତି, ସେଥିରୁ ଟିକେ ପାଣି ଅଧିକା ବାହାରିଥାଏ। ଆପଣ କ'ଣ କରିବେ, ଏଇ ଦରଦରା ବନ୍ଧାକୋବିକୁ ଟିକେ ଚିପୁଡ଼ି ନେବେ, ଯାହାଦ୍ୱାରା କି ଏକ୍ସେସ୍ ପାଣି ବାହାରିଯିବ। କିନ୍ତୁ ବନ୍ଧାକୋବିକୁ ଯଦି ଆପଣମାନେ କାଟିକି ନେବେ ନା, ସେଥିରୁ ପାଣି ବେଶୀ ବାହାରିବନି ବା ଆପଣଙ୍କୁ ଆଉ ଚିପୁଡ଼ିବାକୁ ପଡ଼ିବନି। ଏବେ ଆମେ କାଟି ରଖିଥିବା ବନ୍ଧାକୋବିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଆକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେବା। ଏମିତି କରିବା ଦ୍ୱାରା ବନ୍ଧାକୋବିରୁ ମଏଶ୍ଚର ବା ପାଣି ଅଂଶ ବାହାରିଯିବ, ଯେଉଁଥିପାଇଁ କି ମଞ୍ଚୁରିଆନ୍ ବନେଇବା ପାଇଁ ଆମକୁ ଆଉ ପଛରେ ପାଣିର ବ୍ୟବହାର କରିବାକୁ ପଡ଼ିବନି। ଯଦି ଆପଣମାନେ ବନ୍ଧାକୋବିକୁ କାଟିକି ନେଉଛନ୍ତି ନା, ଏଇ ଷ୍ଟେପ୍ଟିକୁ ନିଶ୍ଚୟ କରିବେ, ସ୍କିପ୍ କରିବେନି। ତ 10 ମିନିଟ୍ ପରେ ବନ୍ଧାକୋବିରୁ ଯାହା ବି ପାଣି ଅଂଶ ବାହାରି ଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ବାକି ସବୁ ଜିନିଷ ଆଡ଼୍ କରିବା। ତ ଏଠି ମୁଁ ଅଧା ଚାମଚର ଦେଇଛି ଗୋଲମରିଚ ଗୁଣ୍ଡ ଆଉ ଭଲ ଟିକେ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେଇଛି କାଶ୍ମୀର ଚିଲି ଆଉ ତା ସହିତ ଏଠି ଅଧା ଛୋଟ ଚାମଚ ଦେଇଛି ଗରମ ମସଲା ଆଉ ଗୋଟେ ବଡ଼ ଚାମଚ ଦେଇଦେଇଛି ଏଠି ଅଦା ରସୁଣର ପେଷ୍ଟ। ବନ୍ଧାକୋବି ବଢ଼ିଆ ଭାବରେ ବାଇଣ୍ଡିଂ ହେବା ପାଇଁ ଆମେ ଏଠି ଦେବା ମଇଦା। ଏଠି ମୁଁ ଗୋଟେ କପ୍ ପାଖାପାଖି ନେଇଛି ମଇଦା, ଯାହାକି ଏ ବଡ଼ ଚାମଚରେ 6 ଚାମଚ ଅଛି ଆଉ ଗ୍ରାମ୍ସରେ 100 ଗ୍ରାମର ମଇଦା ଅଛି। ମଞ୍ଚୁରିଆନକୁ କ୍ରିସ୍ପି ଆଉ କୁରକୁରା ବନେଇବା ପାଇଁ ଯେତିକି ଆମେ ମଇଦା ନେଇଥିଲେ ବା ସେତିକି ଆମେ ନେବା କର୍ଣ୍ଣଫ୍ଲୋର୍। ଗୋଟେ କପ୍ ପାଖାପାଖି ଅଛି, ଯାହାକି ଗ୍ରାମ୍ସରେ ବି 100 ଗ୍ରାମର ଅଛି। ଏଇଠି ଆପଣମାନେ ମଇଦା ଜାଗାରେ ବେସନ ନେଇପାରିବେ ଆଉ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନାର ବ୍ୟବହାର ମଧ୍ୟ କରିପାରିବେ। କିନ୍ତୁ ମଇଦା ଓ କର୍ଣ୍ଣଫ୍ଲୋର୍ ଦେଲେ ଟେଷ୍ଟ ଭଲ ଆସିବ, ଏକଦମ ସେ ମାର୍କେଟରେ ମିଳୁଥିବା ମଞ୍ଚୁରିଆନ ଭଳି। ଏବେ ଆମେ ଏ ସବୁ ଜିନିଷକୁ ହାତରେ ବଢ଼ିଆ ଭାବରେ ଗୋଳେଇ ନେବା। ଏଇଠି ଆମକୁ ପାଣିର ବିଲକୁଲ ବି ଦରକାର ପଡ଼ିବନି, ଯେହେତୁ ବନ୍ଧାକୋବିରୁ ପାଣି ବାହାରିଛି। ଯଦି ଗୋଳେଇ ସାରିଲା ପରେ ବନ୍ଧାକୋବିର ମିକ୍ସଚର ଆପଣଙ୍କୁ ପାଣିଆ ଲାଗୁଥିବ, ତାହେଲେ ଆପଣମାନେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଏଠି ମିକ୍ସ କରିକି ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନେ ହାତରେ ଏଇଭଳି ସେପ୍ ଦେଇକି ଦେଖିବେ। ଯଦି ବଢ଼ିଆ ଭାବରେ ଗୋଲ ହେଇକି ବନିଯାଉଥିବ ବା ସେପ୍ ନେଉଥିବ, ଜାଣିବେ ଆପଣଙ୍କୁ ଆଉ ମଇଦା ଆଉ କର୍ଣ୍ଣଫ୍ଲୋରର ଦରକାର ହିଁ ନାହିଁ। ଯଦି ଆପଣଙ୍କର ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକ ଠିକ୍ରେ ବନୁନଥିବ, ତାହେଲେ ଆପଣ ଆଉ ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ମିକ୍ସ କରିକି ଏଠି ଦେଇପାରିବେ। କିନ୍ତୁ ଅତ୍ୟଧିକ ମଇଦା ବା କର୍ଣ୍ଣଫ୍ଲୋର ପକେଇବେନି। ସେମିତି କଲେ କ'ଣ ହେବ? ଆପଣଙ୍କୁ ବନ୍ଧାକୋବିର ଟେଷ୍ଟ କମ୍ ଆସିବ, ମଇଦା କର୍ଣ୍ଣଫ୍ଲୋରର ଟେଷ୍ଟ ଅଧିକ ଆସିବ, ମଞ୍ଚୁରିଆନ୍ ଖାଇବା ପାଇଁ ଭଲ ଲାଗିବନି। ବନ୍ଧାକୋବିର ବ୍ୟାଟର ଏକଦମ ରେଡି। ଏବେ ଆମେ ଏଇଭଳି ଛୋଟ ଛୋଟ ଗୋଲ କରିକି ଛାଣି ନେବା। ଚାଲନ୍ତୁ, ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଏଇ ବନ୍ଧାକୋବିର ବଲ୍ସ ଗୁଡ଼ାକୁ ଗୋଟେ ପରେ ଗୋଟେ ପକେଇବା ଆଉ ତେଲ ହାତ ହେଇକି ଏ ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକ ବନେଇବେ, ଯୋଉଥିପାଇଁ କି ଆପଣଙ୍କର ମଞ୍ଚୁରିଆନ୍ ଉପରୁ ଚିକଣ ବନିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଆମେ ଏଇ ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକ ବା ବନ୍ଧାକୋବି ପକୁଡ଼ି ଗୁଡ଼ାକୁ ଛାଣିବା, ଯୋଉଥିପାଇଁ କି ଏହା ଏକଦମ କ୍ରିସ୍ପି ବନିବ। ଆଉ ଯଦି ଆପଣମାନେ ଅତ୍ୟଧିକ ଫ୍ଲେମ୍କୁ ହାଇ କରିଦେବେ, ବନ୍ଧାକୋବି ପକୁଡ଼ି ଗୁଡ଼ାକ ଉପରୁ ତ କଲର୍ ହେଇଯିବ, କିନ୍ତୁ ଭିତରଟା ସିଝିବନି। ଆଉ କଡ଼େଇରେ ଯେତିକି ଆପଣଙ୍କର ମଞ୍ଚୁରିଆନ୍ ଧରୁଛି, ସେତିକି ପକାନ୍ତୁ, ଅତ୍ୟଧିକ ପକାନ୍ତୁନି। ଆଉ ମଞ୍ଚୁରିଆନ୍ ଟିକେ ଫ୍ରାଏ ହେଇଗଲା ପରେ ବା ସେଟ୍ ହେଇଗଲା ପରେ ତେଲରେ, ତାପରେ ଜାଲଚାଟୁ ଲଗେଇକି ଆପଣମାନେ ଓଲଟ ପାଲଟ କରିନେବେ। ଆଉ ଏଇ ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକୁ ଏକଦମ କ୍ରିସ୍ପି ଆଉ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। କିଛି ସମୟ ଫ୍ରାଏ ହେଲା ପରେ ଦେଖନ୍ତୁ, ଏଇଠି ଆମର ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକ କଲର୍ ହେଇକି ଫ୍ରାଏ ହେଇଯାଇଛି ଆଉ ତେଲର ଉପରେ ଭାସୁଛି। ଏଇଭଳି ହେଇଗଲେ ନା, ଜାଣିବେ ଆପଣଙ୍କର ଏଇ ବନ୍ଧାକୋବି ପକୁଡ଼ି ବା ମଞ୍ଚୁରିଆନ୍। ରେଡ଼ି ହେଇଗଲା ବା ଫ୍ରାଏ ହେଇଗଲା। ଆଉ ତା ଛଡ଼ା ମଞ୍ଚୁରିଆନର କଲର୍ ପରଫେକ୍ଟ ଆସିଛି ଆଉ ତେଲରେ ଗୋଟେ ବି ଖୋଲିନି ଆଉ ସେପ୍ ବି ପରଫେକ୍ଟ ଅଛି ଆଉ ମଞ୍ଚୁରିଆନ ବଲ୍ସ ଗୁଡ଼ାକ ଏକଦମ କ୍ରିସ୍ପି ଆଉ କୁରକୁରା ବନିଛି। ଏବେ ତ ଆମର ଏଇ ମଞ୍ଚୁରିଆନ ବଲ୍ସ ଗୁଡ଼ାକ ଫ୍ରାଏ ହେଇଯାଇଛି। ଏବେ ଆମେ ଜାଲିକୁ ବାହାର କରିକି ଗୋଟେ ପ୍ଲେଟରେ ରଖିନେବା ଆଉ ସେ ସେମ୍ ପ୍ରୋସେସରେ ବାକି ସବୁ ମଞ୍ଚୁରିଆନ ବଲ୍ସ ଗୁଡ଼ାକ ଫ୍ରାଏ କରିନେବା। ଏଇଠି ଆପଣମାନେ ସାଉଣ୍ଡ ଶୁଣନ୍ତୁ, କେତେ କ୍ରିସ୍ପି ବନିଛି ଉପରୁ ଆଉ ଭିତରୁ ସଫ୍ଟ ବନିଛି ଆଉ ବନ୍ଧାକୋବି ଭିତର ପର୍ଯ୍ୟନ୍ତ ସିଝିଛି। ଆଉ ଏ ମଞ୍ଚୁରିଆନ ବଲ୍ସ ଗୁଡ଼ାକୁ ଦେଖିକି ଆପଣମାନେ ଜାଣିପାରିବେ ଯେ ଏଇଟା ବନ୍ଧାକୋବିରେ ବନିଛି ବୋଲି। ଏଇଭଳି ହିଁ ଟେକ୍ସଚର ରହିବା ଦରକାର। ଏଇଭଳି ଆପଣମାନେ ଏହାକୁ ଗରମା ଗରମ ଛାଣିକି ଚା ସହିତ ଖାଇବେ ବା ଚଟନି ସସ୍ ସହିତ ଖାଇବେ ବା ଖାଲିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଆମର ମଞ୍ଚୁରିଆନ ବଲ୍ସ ଏକଦମ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମଞ୍ଚୁରିଆନର ସସ୍ ବା ଗ୍ରେଭିଟାକୁ ବନେଇ ନେବା। ତ ତା ପାଇଁ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଢ଼େଇ ଆଉ କଢ଼େଇରେ 3 ବଡ଼ ଚାମଚ ପାଖାପାଖି ଦେଇଛି ତେଲ। ଯେଉଁ ତେଲରେ ଆମେ ମଞ୍ଚୁରିଆନ ବଲ୍ସ ଗୁଡ଼ାକ ଫ୍ରାଏ କରିଥିଲେ, ସେଇ ତେଲ ଦେବେ, ଫ୍ଲେଭର ଭଲ ଆସିବ। ତେଲ ଗରମ ହେଇଗଲା ପରେ କଟା ପିଆଜ ଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 1 ବଡ଼ ଚାମଚ ଦେଇଛି କଟା ହେଇଥିବା ରସୁଣ। ରସୁଣ ଟିକେ ଅଧିକା ପଡ଼ିବ। ଆଉ 1 ଛୋଟ ଚାମଚ ଦେଇଛି ଛୋଟ ଛୋଟ କରି କାଟି ରଖିଥିବା ଅଦା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଯେହେତୁ ଚାଇନିଜ୍ ରେସିପି, ପ୍ରଥମରୁ ଶେଷ ଯାଏଁ ହାଇ ଫ୍ଲେମ୍ରେ ହିଁ ଆକୁ ଆମେ ବନେଇବା, ଯୋଉଥିପାଇଁ କି ଏ ମଞ୍ଚୁରିଆନର ଯେଉଁ ଗ୍ରେଭି ବା ସସ୍ଟା ବନଉଛେ, ସେଥିରେ ଗୋଟେ ସ୍ମୋକି ଫ୍ଲେଭର ଆସିବ, ଯୋଉଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ତ ହୋଟେଲ ରେଷ୍ଟୁରାଣ୍ଟର ମଞ୍ଚୁରିଆନ ସମସ୍ତଙ୍କୁ ପସନ୍ଦ। ହାଇ ଫ୍ଲେମ୍ରେ ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଟିକେ ଫ୍ରାଏ ହେଇଯିବ। ଆକୁ ଆପଣମାନେ ପୋଡ଼ିବେନି କି ବେଶୀ ସିଝେଇବେନି, ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ତାପରେ ଆମେ ଦେଇଦେବା ଏଥିରେ କଟା ବନ୍ଧାକୋବି। ତ ଏଠି ମୁଁ 2 ବଡ଼ ଚାମଚ ଛୋଟ ଛୋଟ କରି କାଟିକି ବନ୍ଧାକୋବି ନେଇଛି ଆଉ 4ରୁ 5ଟା କଞ୍ଚା ଲଙ୍କା ମଝିରୁ ଟିକେ କାଟିକି ନେଇଛି ଆଉ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍, ତାକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଆଉ ତା ଛଡ଼ା 2ରୁ 3 ବଡ଼ ଚାମଚ ନେଇଛି ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍। ପିଆଜ ସଣ୍ଡାକୁ ଛୋଟ ଛୋଟ କରି କାଟିକି ନେବେ। ଆର ଫ୍ଲେଭରଟା ଏ ମଞ୍ଚୁରିଆନ୍ ଗ୍ରେଭିରେ ବହୁତ ବଢ଼ିଆ ଆସିବ। ମତେ ଲାଗେ ଏ ମଞ୍ଚୁରିଆନ୍ ଏ ପିଆଜ ସଣ୍ଡା ବିନା ଅଧୁରା। ଏଇସବୁ ଜିନିଷ ଆମେ ଜଲ୍ଦି ଜଲ୍ଦିରେ କରିବା, କାହିଁକିନା ଆମର ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଆଉ କିଛି ସେକେଣ୍ଡ ପାଇଁ ୟାକୁ ଭାଜିବା। ଆଉ ସେଇ ଭିତରେ ଏପଟେ ଗୋଟେ ବାଉଲରେ ଆମେ ନେବା 1 ବଡ଼ ଚାମଚ ସୋୟା ସସ୍। ମଞ୍ଚୁରିଆନ୍ ଗ୍ରେଭିରେ ଖଟା ଟେଷ୍ଟ ଆଣିବା ପାଇଁ ଆମେ ଦେବା 1 ବଡ଼ ଚାମଚ ଭିନେଗାର। ଯାହା ବି ଆମେ ସସ୍ ସବୁ ପକେଇବେ ନା, ସେଥିରେ ବି ଭିନେଗାର ରହୁଛି। ଆପଣ ଚାହିଁଲେ ଭିନେଗାରକୁ ଏଠି ସ୍କିପ୍ କରିପାରିବେ। ଆଉ 1 ବଡ଼ ଚାମଚ ଦେଇଛି ରେଡ୍ ଚିଲି ସସ୍। ଆଉ ତା ଛଡ଼ା ଏଠି ମୁଁ ନେଇଛି 1 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍। ଆପଣମାନେ ଏ ଚିଲି ସସ୍ରୁ ଯେକୌଣସି ଗୋଟେ ପ୍ରକାରର ନେଇପାରିବେ। ଆଉ 2 ବଡ଼ ଚାମଚ ନେଇଛି ଟମାଟୋ କେଚପ୍। ଆପଣମାନେ କେତେ ମଞ୍ଚୁରିଆନ୍ ବନଉଛନ୍ତି ବା ବନ୍ଧାକୋବି ନେଇଛନ୍ତି, ସେଇ ହିସାବରେ ଆପଣମାନେ ସବୁ ସସ୍ର ୟୁଜ୍ କରିବେ। ଆଉ ଭଲ ଟିକେ କଲର୍ ଆଣିବା ପାଇଁ 1 ଛୋଟ ଚାମଚ ଦେଇଛି କାଶ୍ମୀର ରେଡ୍ ଚିଲି। ଏବେ ଆମେ ଏ ସବୁ ଜିନିଷକୁ ବଢ଼ିଆ ଭାବରେ ଗୋଳେଇ ନେବା। ଏମିତି ଯଦି ଆପଣମାନେ ଗୋଟେ ଜାଗାରେ ସବୁ ସସ୍କୁ ଗୋଳେଇ ନେଉଛନ୍ତି, ଆପଣଙ୍କୁ ରେସିପି ବନେଇବା ପାଇଁ ସହଜ ହେବ ଆଉ କମ୍ ସମୟ ଲାଗିବ। ଆଉ ଏପଟେ ଦେଖନ୍ତୁ, କିଛି ସେକେଣ୍ଡ ପାଇଁ ଆମେ ଯାହା ବି ସବୁ ପରିବା ଦେଇଥିଲେ, ସେ ହାଇ ଫ୍ଲେମ୍ରେ ଫ୍ରାଏ ହେଇଗଲା। ପରିବାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଅତ୍ୟଧିକ ପରିବାକୁ ସିଝେଇକି ଭାଜିବେନି, କ୍ରଞ୍ଚିନେସ୍ ପରିବାରେ ରହିବା ଦରକାର। ଏବେ ଆମେ ଅଧା ଚାମଚ ଦେବା ଗୋଲମରିଚର ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଯେତେ ସବୁ ସସ୍ ନେଇଛେ, ସେଥିରେ ବି ଲୁଣ ଅଛି ଆଉ ମଞ୍ଚୁରିଆନ୍ ବଲ୍ସରେ ବି ଆମେ ଲୁଣ ପକେଇକି ଫ୍ରାଏ କରିଥିଲେ, ତ ଦେଖିକି ଲୁଣ ପକେଇବେ। ଗୋଳେଇ ନେବା। ଆଉ ଏବେ ଯେଉଁ ସସ୍ଟାକୁ ଆମେ ରେଡ଼ି କରିକି ରଖିଥିଲେ ନା, ସେ ସସ୍ ସବୁକୁ ଆଣିକି ଏଠି ଆମେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ହାଇ ଅଛି। ତ ସସ୍କୁ ଦେଇକି ଆମେ ଗୋଟେ ଥର ଗୋଳେଇ ନେବା। ସସ୍କୁ ଦେଇକି ବହୁତ ସମୟ ଫୁଟେଇବାନି। ଗୋଳେଇ ହେଇଗଲା ପରେ ଆମେ ଆଡ଼୍ କରିବା ପାଣି। ଯଦି ଆପଣମାନେ ବନ୍ଧାକୋବି ମଞ୍ଚୁରିଆନ୍ ଡ୍ରାଏ ବନେଇବେ ବା ଶୁଖିଲା ବନେଇବା ପାଇଁ ଚାହୁଁଥିବେ, 1 କପ୍ ପାଣି ଦେବେ। ଯଦି ଆପଣମାନେ ଟିକେ ଗ୍ରେଭି ବାଲା ବନେଇବାକୁ ଚାହୁଁଥିବେ, 2ରୁ 3 କପ୍ ପାଣି ଏଠି ଦେଇପାରିବେ। ଯେହେତୁ ଆଜିର ଯେଉଁ ମଞ୍ଚୁରିଆନ୍କୁ ମୁଁ ଟିକେ ଜୁକଜୁକା ବାଲା ବନେଇବି ବା ସେମିତି ଗ୍ରେଭି ରଖିବି, ସେଥିପାଇଁ 2 କପ୍ ପାଣି ଦେଇଛି ଆଉ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ପାଣିକୁ ଛାଡ଼ିଛି। ଆଉ ଏପଟେ ଗୋଟେ ବାଉଲରେ 1 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇକି ଅଧା କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏଇ ଯେଉଁ ସ୍ଲରିଟା ଆମେ ବନଉଛେ, ଏଇଟା ଆମର ମଞ୍ଚୁରିଆନ୍ ଗ୍ରେଭିରେ ଦେବା ଦ୍ୱାରା ମଞ୍ଚୁରିଆନ୍ ଗ୍ରେଭିରେ ଗୋଟେ ବଢ଼ିଆ ଥିକନେସ୍ ଆସିଯିବ ବା ଟିକେ ଗାଢ଼ା ବନିବ। ଆଉ ଏପଟେ ଦେଖନ୍ତୁ, ଏ ଯେଉଁ ସସ୍ ସବୁ ଦେଇକି ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଥିଲେ, ସେ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ସ୍ଲରି ବନେଇଥିଲେ ନା, ସେଥିରୁ ଅଳ୍ପ ଅଳ୍ପ ଦେଇକି ଆମେ ଗୋଳେଇବା। ସ୍ଲରିକୁ ଯଦି ଆପଣ ଏକାଥରରେ ପକେଇଦେବେ ନା, ଲମ୍ପସ ହେଇପାରେ। ଆଉ ଅଳ୍ପ ଅଳ୍ପ ଦେଇକି ଆପଣ ଯଦି ଗୋଳେଇବେ ନା, ଆପଣ କେତେ ମୋଟା ରଖିବେ ବା ଗାଢ଼ା ରଖିବେ, ଆପଣ ନିଜେ ଜାଣିପାରିବେ। ଏ ସ୍ଲରିକି ଦେଇସାରିଲା ପରେ ଏ ଗ୍ରେଭିଟା ଅଟୋମେଟିକ୍ ବହଳା ହେଇଯିବ। ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ଏଇଭଳି ଫୁଟି ଆସିବ ନା, ଆଉ ଥରେ ଗୋଳେଇ ନେବା। ତାପରେ ଆମେ ଯେଉଁ ବନ୍ଧାକୋବିର ପକୁଡ଼ି ଗୁଡ଼ାକ ବନେଇଛେ ବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ା ପକେଇଛେ, ତାକୁ ଏଠି ଦେଇଦେବା। ଆଉ ତା ଉପରେ କିଛି କଟା ହେଇଥିବା ଧନିଆ ପତ୍ର ଆଉ ଛୋଟ ଛୋଟ କରି କାଟି ରଖିଥିବା କିଛି ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଓନିଅନ୍ ଦେଇଦେବା ଆଉ ଗୋଳେଇ ନେବା। ତ ଗ୍ରେଭିରେ ଆପଣମାନେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକୁ ବହୁତ ସମୟ ପକେଇକି ଫୁଟେଇବେନି। ଜଷ୍ଟ ପକେଇବେ, ଗୋଳେଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ରେଡ଼ି ହେଇଯିବ ଆପଣଙ୍କର ଏକଦମ ଫାଷ୍ଟଫୁଡ଼ ଦୋକାନ ପରି ବା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନ୍ଧାକୋବି ମଞ୍ଚୁରିଆନ୍। ଯଦି ବନ୍ଧାକୋବି ବଲ୍ସ ଗୁଡ଼ାକ ବା ବନ୍ଧାକୋବି ପକୁଡ଼ିକୁ ଗ୍ରେଭିରେ ବହୁତ ସମୟ ଧରିକି ଆପଣ ଫୁଟେଇ ଦେବେ ନା, ତାହେଲେ ବନ୍ଧାକୋବି ବଲ୍ସ ଗୁଡ଼ାକ କ୍ରିସ୍ପି ଲାଗିବନି। ତ ଏଇଠି ଦେଖନ୍ତୁ, ମଞ୍ଚୁରିଆନ୍ ଗ୍ରେଭିର କନସିଷ୍ଟେନ୍ସି କେମିତି ଅଛି। ସେମିତି ଥିକ୍ ବାଲା ଗ୍ରେଭି ଅଛି, ଯେଉଁଟାକି ଆପଣମାନେ ଯେକୌଣସି ରାଇସ୍ ସହିତ ବା ରୁଟି, ପୁରୀ, ପରଟା, ନାନ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଏଇ ଉପାୟରେ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ।